ତାଙ୍କର ଗୋଟେ ପୁଷ ପୁତଳା ତିଆରି କରାଯିବ କୁଟାରେ ପୁରା ମଣିଷ ଆକୃତିର କରାଯିବ। ଚମଡ଼ା ମାନେ ମାଂସ ଚମଡ଼ାକୁ ଗୋଟେ ପତ୍ର ପଳାଶ ଗଛ ଜାଣିଥିବେ ତାର ପତ୍ର ଦିଆ ଅଟାକୁ ଚକଟିକି ତାଙ୍କ ଆଖି ମୁହଁ ନାକ ପାଟି ଏସବୁ କରାଯିବ। ଆଉ ହାଡ଼ ସ୍ୱରୂପ କ'ଣ ନେବେ କହିଲେ? ହାଡ଼ ପାଇଁ ଯେ ସର ନୁହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଆ ବୋହୂ ମଧୁସ୍ମିତା ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆମେ ବି ଭଲ ଅଛୁ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଜାଣିନଥିବେ ଗୋଟେ କଥା, ଯଦି କେହି ବି କେବେ ମାନେ ଏମିତି ଆକ୍ସିଡେଣ୍ଟଲି କି ଯାହା ବି ହଉ ମରିଗଲେ, ଯଦି ଆପଣମାନେ ତାଙ୍କ ଶବ ନ ପାଇଲେ ଆମକୁ ତ ପୁଣି ସତ୍କାର କରିବା ପାଇଁ ପଡ଼ିବ। କେମିତି କରିବା, କ'ଣ ଅଛି ଓଡ଼ିଆର ରୀତିନୀତି ପରମ୍ପରା, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। କାରଣ ମୋ ମଉସାଙ୍କର ରିସେଣ୍ଟ ଯେଉଁ କହୁଥିଲି କୁମ୍ଭମେଳାରେ ଡେଥ୍ ହେଇଛି, ଆମେ ତାଙ୍କ ଶବ ପାଇଲୁନି, ତ ସେଥିପାଇଁ କିଛିଟା ନିୟମ ଆମକୁ ପାଳନ କରିବା ପାଇଁ ପଡ଼ୁଛି। ଚାଲନ୍ତୁ ତାହେଲେ ସେ ବିଷୟରେ ଜାଣିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଯଦି କୌଣସି ଦିନ ବି ମାନେ ଏମିତି ଘଟଣା ଘଟେ ନା, ଟ୍ରେନ୍ ଆକ୍ସିଡେଣ୍ଟ ହେଉ ବା ଆକ୍ସିଡେଣ୍ଟଲି ଆମେ ଆମ ସମ୍ପର୍କୀୟଙ୍କ ବା ରିଲେଟିଭ୍ ମାନଙ୍କ ଶବ ଆମେ ପାଇନଥାଉ, ନର୍ମାଲି ଏମିତି ଡେଥ୍ ହେଲେ ଘରେ ହୁଏ, ତ ତାକୁ ଓଡ଼ିଆ ପରମ୍ପରା ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ଆମେ ତାକୁ ସତ୍କାର କରୁ। କିନ୍ତୁ ଆକ୍ସିଡେଣ୍ଟଲି କି ଅନଫର୍ଚୁନେଟଲି ସେ ହଜିଗଲେ ବା କିଛି ଆକ୍ସିଡେଣ୍ଟ କେସ୍ ହେଲେ ଆମେ ଶବ ପାଇବା ସମ୍ଭବ ହେଇନଥାଏ। ଯେମିତି ଆପଣଙ୍କର ଆସିଯିବ ଯେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେମିତି ବି କେସ୍ ଅଛି। କିମ୍ବା ମୋ ମଉସାଙ୍କ କେସ୍ ଆପଣମାନେ କହିପାରିବେ। ମୋ ମଉସାଙ୍କ ଡେଥ୍ ହେଇଥିଲା କୁମ୍ଭମେଳାରେ, ତ ଆମେ 1.5 ମାସ ପରେ ନ୍ୟୁଜ୍ ପାଇଲୁ ବା ଖବର ପାଇଲୁ। ତ ସେତେବେଳେ ତାଙ୍କ ଡେଡ୍ ବଡ଼ି କଥା ପଚାରିଲାକୁ ପୋଲିସ ମାନେ କହିଲେ ଆମେ ତାଙ୍କୁ କେଉଁଠି ପୋତି ଦେଇଛୁ। ତ କିନ୍ତୁ ଆମ ହିନ୍ଦୁ ଧର୍ମର ରୀତିନୀତି ଆମକୁ ତ ଫଲୋ କରିବା ପାଇଁ ପଡ଼ିବ ନା। ତ କ'ଣ କରିବା, ଚାଲନ୍ତୁ ଆମେ କେଉଁ ପ୍ରୋସେସ୍ରେ କରୁଛୁ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆଉ କିଛି ବି ଯଦି ଭୁଲ ଥାଏ ଆପଣମାନେ କମେଣ୍ଟରେ କହିପାରିବେ ଯେ ଆଉ ଆପଣମାନଙ୍କ ଆଡ଼େ କେଉଁ ପରମ୍ପରା ବା ନୂଆ ଆଉ କ'ଣ ଏଡ଼୍ ହୁଏ ବା ଏମିତି ହୁଏ କି ନାହିଁ ମୋତେ କହିବେ। ବାକି ଆମର ଯାହା ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ମାନେ ଅଲରେଡ଼ି ତ 1.5 ମାସ ହେଇଗଲାଣି, ତ ଏମିତି ତାଙ୍କର ଶୁଣିଲା ପାଖରୁ ଆମର ଯେବେ ସେ ଡେଡ୍ ବୋଲି ଶୁଣିଲୁ, ତ ସେବେଠୁ ଆମେ ତାଙ୍କ ନାଁରେ ମାନେ ଅସୁଧିଆ ପାଳୁଛୁ। ସାଙ୍ଗମାନେ, ଧର ଆମେ ଲେଟ୍ରେ ଶୁଣିଲୁ କି ସେ ଲୋକ ଆଉ ନାହାନ୍ତି କି ଏମିତି କିଛି ତାଙ୍କ ସହିତ ଘଟିଛି, ତ ତାଙ୍କର ଗୋଟେ ପୁଷ ପୁତଳା ତିଆରି କରାଯିବ କୁଟାରେ, ପୁରା ମଣିଷ ଆକୃତିର କରାଯିବ। ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ବାକି ତିଆରି କରାଯିବ କୁଟାରେ ନଡ଼ା ଯେଉଁ, ତାପରେ ତା ଦେହରେ ଚମଡ଼ା ମାନେ ମାଂସ ଚମଡ଼ାକୁ ଗୋଟେ ପତ୍ର ପଳାଶ ଗଛ ଜାଣିଥିବେ ତାର ପତ୍ର ଦିଆଯିବ ତା ଦେହରେ, ତ ସେଟାକୁ ଆମେ ମାଂସ ଚମଡ଼ା ଧରିବା। ଆଉ ହାଡ଼ ସ୍ୱରୂପ କ'ଣ ନେବେ କହିଲେ? ହାଡ଼ ପାଇଁ ଯେ ସର ନୁହଁ, ସର ଗଛ ଥାଏ ଏମିତି ଧନୁସର, ସେଇ ସର 206 ଖଣ୍ଡ, ଯେହେତୁ ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଥାଏ ନା, ତେଣୁ ସେଇ ସର ଗଛ ହାଡ଼ ନିଆଯିବ। ପୁଣି ସେଇ ପିତୁଳା ଭିତରେ ପୁରାଯିବ। ତାପରେ ମଣିଷକୁ ଯେମିତି ଅଟାକୁ ଚକଟିକି ତାଙ୍କ ଆଖି ମୁହଁ ନାକ ପାଟି ଏସବୁ କରାଯିବ, ମଶାଣିକି ନିଆଯାଏ, ତାଙ୍କୁ ଠିକ୍ ସେମିତି ସେଇ ନିୟମ ପାଳନ କରିକି ମଶାଣିକୁ ନିଆଯିବ। ଦେନ୍ ଶବ ଦାହ ଯେମିତି କରାଯାଏ କାଠ ଦେଇକି, ସେମିତି କରାଯିବ। ତ ଏମିତି କରାଯାଏ, ଦେଲେ ତାଙ୍କ ଆତ୍ମାକୁ କାଳେ ଶାନ୍ତି ମିଳିବ ବୋଲି କହନ୍ତି, ଯାହା ଆମେ ଶୁଣିଛୁ ଆଉ ଯାହା ଆମେ ବୁଝୁଛୁ, ତ ସେଇ ହିସାବରେ କରୁଛୁ। ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଆଉ କ'ଣ କହିବି, କାହା ସହ ବି ସାଙ୍ଗମାନେ ଲାଇଫ୍ରେ ଏମିତି ନ ଘଟୁ କି ନିଜ ସମ୍ପର୍କୀୟଙ୍କୁ ଶେଷ ସମୟ ପର୍ଯ୍ୟନ୍ତ ଶେଷ ସମୟରେ ଦେଖି ନ ପାରନ୍ତୁ, କି ତାଙ୍କ ଶବ କି ଅସ୍ଥି
ଟିକେ ଲୋକ ତ କେତେ କ'ଣ କରୁଛନ୍ତି, ଅସ୍ଥି ବିସର୍ଜନ କରୁଛନ୍ତି ଗଙ୍ଗାରେ, କେତେ କ'ଣ କରୁଛନ୍ତି। ତ ଆମେ ତ କିଛି କରିପାରିଲୁନୁ, ଏହା କରି ମନ ବୁଝେଇ ଦେବା କଥା। ଆଉ କ'ଣ କରିବୁ, ସବୁ ତ ଭଗବାନଙ୍କ ହାତର କଥା। ତାଙ୍କ ଭାଗ୍ୟରେ ବୋଧେ ଏହା ଲେଖା ଥିଲା, ଆଉ ଆମମାନଙ୍କ ଭାଗ୍ୟରେ ବି ଏହା ଭୋଗିବା ପାଇଁ ଥିଲା। ତ ଭୋଗିଲୁ। ଆଉ ଭଗବାନ କରନ୍ତୁ କାହାର ବି ସେମିତି ନ ହଉ, ସେମିତି ଦିନ ନ ଆସୁ। ନିଜ ସମ୍ପର୍କୀୟ ସବୁବେଳେ, ଆଉ ସମସ୍ତେ ନା ନିଜ ସମ୍ପର୍କୀୟମାନଙ୍କୁ, ସମସ୍ତଙ୍କୁ, ମଣିଷକୁ ଭଲ ପାଆନ୍ତୁ ଆଉ ମଣିଷକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ମଣିଷ ଜୀବନ ଅମୂଲ୍ୟ ଜୀବନ ସାଙ୍ଗମାନେ। କେତେ ପୁଣ୍ୟ କଲା ପରେ ଆମେ ମଣିଷ ହେଇଛେ ସେଟା ତ ଆମେ ଜାଣିନୁ। ବାକି ସର୍ବ ଘଟେ ନାରାୟଣ କଥାରେ କହନ୍ତିନି ନା, ସମସ୍ତଙ୍କ ଘଟରେ ନାରାୟଣ ଥାନ୍ତି। ଯଦି ଆମେ ମଣିଷ ଉଠରେ ଟିକେ ହସ ଫୁଟେଇ ପାରିବା ନା, ତାହେଲେ ଭଗବାନ ଖୁସି ହୁଅନ୍ତି। ଏହା ହିଁ ତ ମାନବ ସେବା ହିଁ ମାଧବ ସେବା। ସାଙ୍ଗମାନେ ଆଉ କ'ଣ ବା କହିବି, ଆଜିର ଭିଡ଼ିଓ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।